ସବୁ ଜାଣିକରି ଅଜଣା କାହିଁ ହଉଛନ୍ତି, କଣ ହେଲା କଣ ସବୁ ବି ଜାଣିଛନ୍ତି ଭାଇ, ମୁଁ କଣ ଜାଣିନାହାନ୍ତି କି ସବୁ ମାଫିଆ ଅଛନ୍ତି, ମୁଁ ସେ କଥା କହିବି ଆସନ୍ତାକାଲି ଯା, ଏବେ ଆଉ କିଛି ମୋର ପ୍ରୋବ୍ଲେମ ନାହିଁ, ଆଉ ପଚାରନ୍ତୁ ନାହିଁ, ବହୁତ ପଚାରନ୍ତୁ। ଜୟଦେବ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କେମିତି ସ୍ଥିତି ଦେଉଛନ୍ତି, ସେଠି କିଏ ଆସିବ 2024ରେ? ମୁଁ ପୁରା କହିଲି ଆଗେ ମିଶି ସାରେ ତାପରେ କହିବି କିଏ ଆସିବ, କିଏ କାହାର ଦବଦବା ଅଛି, ବିଜେଡି ନା ବିଜେପି? ଆପଣ ମାନେ ସମୀକ୍ଷା କରିନଥିବେ କି କାହାର ଦବଦବା ଅଛି, ଦବଦବା କାହାର ହବ ଭବିଷ୍ୟତରେ? ଆପଣଙ୍କ ଭଳି ଆଉ କିଏ ଅଛନ୍ତି କି ଆଗକୁ ଯେ ଦଳ ଛାଡିବାକୁ ଯାଉଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଦୁଃଖ ଜଣାଉଛନ୍ତି? ବିଜେଡି ଛାଡିଛନ୍ତି ଅରବିନ୍ଦ ଢାଲି, ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି, ଆସନ୍ତାକାଲି ବିଜେପିରେ ଯୋଗ ଦେବା ନେଇ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସେ କାହିଁକି ଦଳ ଛାଡିଛନ୍ତି, ଦଳ ପ୍ରତି ତାଙ୍କର କ'ଣ ଅସନ୍ତୁଷ୍ଟି ରହିଥିଲା, ସେ ଆସନ୍ତାକାଲି ସ୍ପଷ୍ଟ କରିବେ ବୋଲି ମଧ୍ୟ ଆମ ପ୍ରତିନିଧିଙ୍କୁ ସେ ଫୋନ୍ ଯୋଗେ ଜଣାଇଛନ୍ତି। ଅରବିନ୍ଦ ଢାଲି ହେଉଛନ୍ତି ଜୟଦେବ ବିଧାୟକ, ସେ ପୂର୍ବରୁ ବିଜେପିରେ ଥିଲେ, ପରବର୍ତ୍ତୀ ସମୟରେ ବିଜେଡ଼ିରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କର ଏହା ହେଉଛି ଘର ବାହୁଡ଼ା, ବର୍ତ୍ତମାନ ବିଜେପିରେ ଯୋଗ ଦେବା ପାଇଁ ସ୍ପଷ୍ଟ କରିଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡି ଛାଡ଼ିବା ପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।